ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ମାରାଥନ ପ୍ରଚାର କରୁଛି କଂଗ୍ରେସ। ଖୋଦ୍ ଜିଲ୍ଲା ସଭାପତି ଭରତ ଅବସ୍ତି ଦଳବଳ ଧରି ବାହାରିଛନ୍ତି ପ୍ରାର୍ଥୀଙ୍କ ସମର୍ଥନରେ। ଯେଉଁଠି ନବ, ସୁରେଶ ଓ ରାଧାଙ୍କ ପାଇଁ ପ୍ରତିଷ୍ଠାର ପ୍ରଶ୍ନ ଉଠିଛି, ସେଠି କଂଗ୍ରେସ ନିଜର ଗଡ଼ ବଞ୍ଚାଇବା ଲକ୍ଷ୍ୟରେ ଲାଗି ପଡ଼ିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ମଇଦାନ ଏବେ ସରଗରମ। ଏଠି ଯୁବାକର୍ମୀ ହୁଅନ୍ତୁ କି ବୟୋଜ୍ୟେଷ୍ଠ କର୍ମୀ, ସମସ୍ତେ ଲାଗି ପଡ଼ିଛନ୍ତି କେମିତି ରାଜନୀତିରେ ବୈତରଣୀ ପାର କରିବା। ଏଥିପାଇଁ ନିଜ ନିଜ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି ପୂର୍ବତନ ବଡ଼ ବଡ଼ ପଦରେ ଥିବା ମନ୍ତ୍ରୀ ହୁଅନ୍ତୁ କି ଏମ୍ଏଲ୍ଏ। ଯେମିତିକି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ ପାଣ୍ଡେ ମଧ୍ୟ କଂଗ୍ରେସ ପ୍ରାର୍ଥୀମାନଙ୍କୁ ସମର୍ଥନ ଯୋଗାଡ଼ କରିବା ପାଇଁ ବାହାରି ପଡ଼ିଛନ୍ତି। ହେଲେ ଏଠି ଦେଖିବାର କଥା ହେଉଛି କି ଯୁବା ଏବଂ ବୟୋଜ୍ୟେଷ୍ଠ କର୍ମୀଙ୍କ ଗହଣରେ କଂଗ୍ରେସ ତାର ପୂର୍ବ ସେ ସ୍ଥିତିକୁ ଆଣିପାରୁଛି, ନିଜର ଗଡ଼ ବଞ୍ଚେଇ ପାରୁଛି କି ଏବେ ଯେଉଁ ରାଜନୀତି ଚାଲିଛି, ଯେଉଁଠି ଟଙ୍କା ନେଣ ଦେଣ, ଧମକ ଚମକ ରାଜନୀତିରେ କେତେ ଦୂର ଆଗକୁ ବଢ଼ିପାରୁଛି, ତାହା ତ ସମୟ କହିବ। କିନ୍ତୁ ଯାହା ଲାଗୁଛି, କଂଗ୍ରେସ ପୁଣି ବ୍ୟାକ୍ କରିଛି। ରାଜ୍ୟ ରାଜନୀତିରେ କଂଗ୍ରେସର ବ୍ୟାକ୍, କାରଣ ଝାରସୁଗୁଡ଼ାରେ ଯେଉଁ ଏହାର ଶୁଭାରମ୍ଭ ହେଇଛି, ଯାହା ପ୍ରତି ଗ୍ରାମ ପଞ୍ଚାୟତରୁ ତଥ୍ୟ ମିଳୁଛି କି ଏଠି କଂଗ୍ରେସକୁ ମଧ୍ୟ ଏବେ ବି ଲୋକ ପସନ୍ଦ କରୁଛନ୍ତି ଏବଂ ଆଗାମୀ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଅଛି, ଏଠି କିଛି ଭଲ ରେଜଲ୍ଟ ମିଳିବ ବୋଲି ଆଶା କରୁଛନ୍ତି କଂଗ୍ରେସ କର୍ମୀ। ଜିଲ୍ଲା ସଭାପତିଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ କାର୍ଯ୍ୟକୁଶଳତାକୁ ଦେଖି ଅନୁମାନ କରାଯାଉଛି କି ନିଶ୍ଚୟ ପକ୍ଷେ ଏହି ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ସ୍ଥିତି ଭଲ ଗତିକୁ ଆସିବ।